ମୁଁ ଯଦି ହଠାତ୍ ପଶି ଯାଇଥାନ୍ତି ସେ ଏକା ପଶି ଯାଇଥାନ୍ତି ସେ ମୋତେ ବାଡ଼େଇ ଦେଇକି ମାନେ ଇଞ୍ଜୋର୍ଡ କରିକି ଘରୁ ପଳେଇଥାନ୍ତା ମୁଁ ମୋର ଡେଥ୍ ହେବାର ବି ସମ୍ଭାବନା ଥିଲା କାଲି ବହୁତ ଭୟଭୀତ ଅଛି ଆଜ୍ଞା ସନ୍ଧ୍ୟା 7ଟାରେ ରିଜର୍ଭ ପୋଲିସ ଗେଟ୍ ପାଖରେ ଯଦି ଚୋରି ହେବ ମୁଁ ହେଲି ଶ୍ରୀ ବିରାଟ କେଶରୀ ପ୍ରଧାନ ସ୍ଥାନୀୟ ପୋଲିସ ହାଇସ୍କୁଲର ବିଜ୍ଞାନ ଶିକ୍ଷକ ଅଛି କାଲି ସାର୍ ମୁଁ 6ଟା ବେଳେ ଇଭିନିଂ ୱାକ୍ ଗଲି ରେଗୁଲାର ଯାଏ 8ଟା ବେଳେ ଫେରିଲି ଦେଖିଲା ବେଳକୁ ଘର ତାଲା ସବୁ ଭଙ୍ଗା ହେଇଛି ମୁଁ ଭାବିଲି ଚୋର ପଶିକି ପଳେଇ ଯାଇଛି ମୁଁ ସ୍ଥାନୀୟ ଲୋକଙ୍କୁ କିଛି ଡାକିଲି ତାପରେ ସେମାନେ ଆସି ପହଞ୍ଚିଲା ବେଳେ ଚୋର ଗୋଟା ଭିତରେ ରହିକି ଲାଇଟ୍ ବନ୍ଦ କଲା ମୁଁ ଜାଣିଲି ଘରେ ପୋଲିସ ଚୋର ଅଛି ଫାୟାର ଆସି ଫୋନ୍ କଲି ତାପରେ ଆପଣଙ୍କୁ ପୋଲିସ ବାଲାଙ୍କୁ ଫୋନ୍ କଲି ଆଇଏସିଙ୍କୁ ଫୋନ୍ କଲି ସେମାନେ ପିସିଆର୍ଙ୍କୁ ଫୋନ୍ କଲେ ସେମାନେ ଆସିବା ଭିତରେ ସେ ଶୁଣିବେ ପୋଲିସ ଭୟରେ ସେ ଘର ଭିତରେ ନିଆଁ ଲଗେଇଦେଲା ଏଇ ଗ୍ୟାସ୍ ସିଲିଣ୍ଡରଟା ଆଣିକି ତାକୁ ନିଆଁ ଲଗେଇଲା ନିଆଁ ଲଗେଇଲାକୁ ଘର ଭିତରେ ନିଆଁ ହୁତୁ ହୁତୁ ଜଳିଲା ଲକିଲି ଇନ୍ ଦ ମିନ୍ ଟାଇମ୍ ଆସିକି ଫାୟାର ବାଲା ଆସି ପହଞ୍ଚିଲେ ନିଆଁଟା ଆୟତ କଲେ ଏବଂ ପୋଲିସ ବାଲା ଆସିଲା ପରେ ତା ଘର ଭିତରେ ସର୍ଚ୍ଚ କଲେ ଏବଂ ଘର ଭିତରେ ପାଣି ଟାଙ୍କି ଭିତରେ ସେ ଲୁଚିଥିଲା ମୁଁ ଯଦି ହଠାତ୍ ପଶି ଯାଇଥାନ୍ତି ସେ ଏକା ପଶି ଯାଇଥାନ୍ତି ସେ ମୋତେ ବାଡ଼େଇ ଦେଇକି ମାନେ ଇଞ୍ଜୋର୍ଡ କରିକି ଘରୁ ପଳେଇଥାନ୍ତା ମୁଁ ମୋର ଡେଥ୍ ହେବାର ବି ସମ୍ଭାବନା ଥିଲା କାଲି ବହୁତ ଭୟଭୀତ ଅଛି ଆଜ୍ଞା ସନ୍ଧ୍ୟା 7ଟାରେ ରିଜର୍ଭ ପୋଲିସ ଗେଟ୍ ପାଖରେ ଯଦି ଚୋରି ହେବ ଧନଜୀବନ ସୁରକ୍ଷିତ କ'ଣ ରାତିରେ କିଏ କେଉଁଠି ଗଲା ଚୋରି ହେବ ଅଲଗା କଥା ସନ୍ଧ୍ୟା 7ଟାରେ ଘର ଭିତରେ ଚୋର ପଶୁଛି ତାଲା ଭାଙ୍ଗିକି ସେ ପେଟ୍ରୋଲିଂ ଚାଲିଛି ସବୁ ଚାଲିଛି କିନ୍ତୁ ପୋଲିସ ବାଲା ଥାନାରେ ଚୋରକୁ ଧରିଲେ ହେଲା ପରେ ମୁଁ ଯେଉଁ ଦେଖିଲି ଯେଉଁଭଳି ମାନେ ଗେଷ୍ଟ ଭଳି ଆତିଥ୍ୟତା ପ୍ରଦାନ କରୁଛନ୍ତି କିଛି ତା ପ୍ରତି ଇଏ ନାହିଁ ତା ଘରକୁ ନେଉଛନ୍ତି ଡ୍ରେସ୍ ଚେଞ୍ଜ କରିକି ଆଣିବା ପାଇଁ ମୋର ପୋଲିସ ପ୍ରଶାସନ ଉପରେ ବହୁତ ଭରସା ଅଛି ମୁଁ ପୋଲିସର ଷ୍ଟାଫ୍ ପୋଲିସ ସ୍କୁଲର ମୁଁ ଟିଚର ମୁଁ ରିଜର୍ଭ ଗେଟ୍ ପାଖରେ ଘର କରି ରହିଛି ମୁଁ ଆଶା ଅଛି ଆଇଏସି ଏବଂ ଏସ୍ଡିପିଓ ମୋତେ ନିଶ୍ଚିନ୍ତ ସାହାଯ୍ୟ କରିବେ ଏବଂ ଚୋରକୁ ଠିକ୍ ଭାବରେ ପନିଶମେଣ୍ଟ ଦେବେ ମୋର ସେ ଭରସା ଅଛି କିନ୍ତୁ ଆପଣମାନେ ଟିକେ ସଜାଗ ହୁଅନ୍ତୁ ଏତିକି ଆପଣ ମିଡ଼ିଆ ଭାଇଙ୍କୁ ମୋର ଅନୁରୋଧ।